जय जगन्नाथ, प्रणाम। सब बापा माँ गुरु गुरुजन सब साधु संत वैष्णव ब्राह्मण देवता समस्तंक पाद तले आम तरफ सर्वप्रथमे कोटि कोटि मथालोटा प्रणाम। आम सिद्धार्थ भक्तिर ए लड़ई पालार पवित्र मंच को सर्वप्रथमे आपण मानक स्वागत। काव्यर ना थिला बेणी संहार। उभय गायिका दुई जन जाक गायिका पूर्ण मात्रा रे पाला परिवेषण भल भाव रे पाला परिवेषण करिसंती। आपण मानकर भारतर श्रेष्ठ धर्मशास्त्र गीता कौन कहे आज्ञा प्रथम श्लोक रे धर्म क्षेत्र कुरुक्षेत्र समवेता जुजुच्छव माम का पांडवाश्चैव किम कुरुवत संजय। द्वितीय श्लोक कौन कहे दृष्ट्वा तु पांडवा नीक बिउढ़ दुर्योधनस्तदा आचार्य मुपसंगम्य राज वचन अब्रवीत। संजय कहुचंते धृतराष्ट्र को धृतराष्ट्र शुणुंट उभय दल जाई पहुंची जाइछंती कुरुक्षेत्र पड़िया रे। जा हो ना कहीं ये कुरुक्षेत्र पड़िया रे कौन हम द्रौपदीर झिंगास वचन शुणिंटी पांडव माने द्रौपदी झिंगास वचन कही मोर दरकार दुशासन मोर दुशासन रक्त दरकार। अपमान अपमानिता होती माँ द्रौपदी बीच राजसभा कुरुपति सभास्थल कोटे वस्त्र जदि भगवान दे न था से दिन द्रौपदी अवस्था कौन होता। जाहुना कहीं आमर यही पर्यायर आज कार्यक्रम आरंभ हम आज प्रथम पर्यायर गायिका दमयंती बारिक महोदया मंच उपर उपगत। मुँ भावुची गत अध्याय अपेक्षा ये अध्याय पाला आहुरी उन्नत मान रोब ठाकुर दया करूँ। आसतु देखा पाला विषय बेणी संहार। जय जगन्नाथ। আজি এই আমার সিদ্ধার্থ ভক্তি চ্যানেল র লড়াই পাল্লা লড়াই পাল্লা লড়াই পাল্লা মঞ্চরে আচ্ছা মোর প্রতিপক্ষ গায়িকা থিলে কি আজ্ঞা কল্পনা স্বয়ং মহোদয়া হাউ মহোদয়া কো প্রশ্নটি করিছিলি মহাভারত কথা ঠিক শ্লোকটি মুই পড়িছিলি যা হউ আপন পুনরাবৃত্তি কলে কিছু বর কহিবার নাই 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 শ্লোকটি বি ভুল কলে মু সেটা কিছু কহু নাই কাহে কি মনুষ্য মাত্রে ভুল किंतु किंतु कथाटी एटी बड़ संदेह लागिला कोन आज्ञा संदेह संदेह लागिला कोन मु तो पदटी गाई थिली अच्युत बलंती स्वाधी सतानबे भ्रातवधि आसी छि भीमवधि रण प्रांगण हे आ गोटिए भौणी को नाही कोन आज्ञा सतानबे नहे बाबू रे 98 भौणी को ना बोला दुसिडा दुसिडा सतालबे भाई ये दुई भाई लोने सो तो दुसिडा मिसि सो मिसियाला सो हे आहा झियोटी अछि ना आपण लढई पाला करिया कसिबे टिक सजाडी केसिबे ना नाही आउ मोर सोकटिए भौनी मोर बाडुतिले जे महाभारत युद्ध आहा आज्ञा केत्ते बळे आरंभ होइथिला हे सोकटी भौनी हा हा हेमंते प्रथमे मासी शुक्ल पक्षे त्रयोदश हेमंते प्रथमे मासी शोक गुडा घुसिबो ना आ बारंबार इमिति भूल कले किमिति होबो जे आमे लढई पल्ला करिबा जदि अभ्यास करिबानी अभ्यास रे विद्या रहे ना तुमे गाउथलो गंगाधर मेहरुंगो लेखा जे नगर रे क्रमे रुध होई गला बार मानकर बाट राति नो संध्या वर्णना संध्या वर्णना टिके सुनो आपण मानंगर तुम जिलार कवि ढेंकानाळ कवि नाटी आउछि ब्रजनाथ बड़ जेना पूरे रागटा पड़ीबो चोखी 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 संध्या आसे कि भीतर गोटे पद गाय कि बही कि माड़ीबा तुमे बही को जमा टच करना हो अला संध्या रूपे कन्या बीजे Oh
ସନ୍ଧ୍ୟା ସମୟ ଆସିଯାଇଛି। ଚନ୍ଦ୍ରପରା ବର କୁଏ କାଳୀ ତରୁଣୀ, ମୋ ଆଜ୍ଞା ଅର୍ଥ କରୁନାହିଁ, ଚନ୍ଦ୍ର ହେଲା ଏଠି ବର, ଆଜ୍ଞା ସନ୍ଧ୍ୟାରୂପୀ କନ୍ୟାକୁ ଚନ୍ଦ୍ର ହେଇଛନ୍ତି ବର, ଏଣୁ ଆଜ୍ଞା ଏଇଠି ଚନ୍ଦ୍ରଙ୍କର ମନ ଟିକେ ଉଣା ହେଇଗଲା, କାହିଁକି ଚନ୍ଦ୍ର ଭଳିଆ ବରକୁ ଆଜ୍ଞା ସନ୍ଧ୍ୟା ହେଲା କାଳୀ କନିହା, ମନ ଉଣା କରିବାରୁ ରୁଣ୍ଡିଭୂତ ହେଲେ ଲୋଭେ ତାରକା। ସନ୍ଧ୍ୟା ସମୟ ହେଇଯାଇଛି, ସମସ୍ତ ବୀରମାନେ ପାଣ୍ଡବ କୂଳ ଆଉ କୌରବ କୂଳ ସମସ୍ତେ ବିଶ୍ରାମ ନେଉଛନ୍ତି ଆପଣ ଆସିବେ ବାବୁରେ। ବିଶ୍ରାମ ନେଲା ପରେ ରାତିଟି ଆଜ୍ଞା ପାଇଗଲା, ପଦ ଆଉ ମୁଁ ଆଉ ନାହିଁ, ଆପଣ ମାନଙ୍କର ଆଜ୍ଞା କାବ୍ୟ ହେଲା ଭଟି କାବ୍ୟ, ଶୋକଟିଏ କବି ଲେଖିଲେ ପ୍ରଭାତ ଦୀପ ପାଣ୍ଡୁ ରାତିଟା ଆଜ୍ଞା ପାଇଗଲା, ଭୀମଙ୍କ ଆଖିରେ ଆଉ ନିଦ ନାହିଁ, ନିଦ ନାହିଁ, ରାତି ସାରା ଶୋଇ ପାଲା ଆଇବ ଲଢେଇ ପାଲା, ଟିକେ ବହିକୁ ନବ ନା ଆଉ ଖାଲି ବହି ଗୁଡା ଗୋଳଉଛ ଘାଣ୍ଟୁଛ କଲା କଣ, ଭୀମଙ୍କର ଆଖିରେ ଆଜ୍ଞା ନିଦ ନାହିଁ, ରାତି ପାଇବ କେମିତି, ଇଏ ଯୁଦ୍ଧକୁ ଆଜ୍ଞା ଯିବେ କେମିତି, ଦୁଶାସନକୁ ଏ ବଦ୍ଧ କରିବେ କେମିତି, ବହି ପରା ହେଉଛି ମୁକୁଳା କେଶ ବନ୍ଧନ ବା ଦୁଶାସନ ବଦ୍ଧ। ରାତିଟା ଆଜ୍ଞା ପାଇଯାଇଛି, ଉଭୟ କୂଳ ଆଜ୍ଞା ପ୍ରସ୍ତୁତ ହେଉଛନ୍ତି ଯୁଦ୍ଧଭୂମିକୁ ଯିବା ପାଇଁ, ଏ କୌରବ କୂଳ ସୈନ୍ୟ ଆଉ ପାଣ୍ଡବ କୂଳ ସୈନ୍ୟ ସମସ୍ତେ ଆଜ୍ଞା ବାହାରି ପଡ଼ିଲେ, ଦୁଇ ଦଳ ମହାରୁ ଇଏ ମିଳିଲେ ଭୟକୁଳ ପ୍ରସ୍ତୁତ ହେଇଗଲେ ଯୁଦ୍ଧଭୂମିରେ ଆଜ୍ଞା ପ୍ରବେଶ କରୁଛନ୍ତି, ନିଜ ନିଜ ଶଙ୍ଖ ବାଦନ କରି ଯାଉଛନ୍ତି। ପଞ୍ଚ ପାଣ୍ଡବଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠ ହେଉଛନ୍ତି ବଡ଼ ଭାଇ, ବଡ଼ ଭାଇ। ମୁଁ ଏଇଠି ଟିକେ ଆଗରୁ ଆପଣମାନଙ୍କୁ ଆଜ୍ଞା ମୁଁ ଶୁଣାଉଥିଲି ଯେ ପାଞ୍ଚଟା ଆଙ୍ଗୁଠି ହେଲେ ପାଞ୍ଚ ଭାଇ, ପାଞ୍ଚ ଭାଇ ଯିବା ପୂର୍ବରୁ ଭୀମ ଅର୍ଜୁନ ନକୁଳ ସହଦେବ ସହଦେବ ଆସିକି ଆଜ୍ଞା ବଡ଼ ଭାଇଙ୍କର ପାଦ ତଳେ ପ୍ରଣାମ କରିଛନ୍ତି, କାହିଁକି ନା ଯେକୌଣସି ଶୁଭକର୍ମକୁ ଯିବେ ବାପା ମା ଆଉ ବଡ଼ ଭାଇଙ୍କୁ ଆଜ୍ଞା ଆପଣ ପ୍ରଥମ ତ ଟିକେ ମୁଣ୍ଡିଆ ମାରିକି ଯିବେ, ଆଜ୍ଞା ଇଏ ତ ହେଲା କଳିଯୁଗ, ଇଏ କଳିଯୁଗରେ ଆଜ୍ଞା ଆଉ କେହି କାହାକୁ ମାନିବାର ନାହିଁ, ବଡ଼ ଭାଇ କିଏ ବାପା କିଏ ଆପଣ ମାନଙ୍କର ମାଳିକା ମାଳିକା ନାହିଁ, ଅଚ୍ୟୁତାନନ୍ଦ ମହାପୁରୁଷ ପାଞ୍ଚ ଶହ ବର୍ଷ ତଳର କବି, ଆଜ୍ଞା ଯାହା କିଛି କହିଯାଇଥିଲେ ବା ଲେଖି ଯାଇଥିଲେ ଗୋଟାଏ ବି ଭୁଲ ହେଇନି, ଅକ୍ଷର ଅକ୍ଷର ପ୍ରତିପାଳନ ହେଇଛି ଆଜ୍ଞା, ନାଇଁ କଣ କହିଥିଲେ ପ୍ରଶ୍ନଟିଏ ମୋ ଉପରେ ଭଉଣୀଙ୍କର ଅଛି ବି ନାଇଁ ସମାଧାନ କରିବା କରିବା ସମାଧାନ, ଦ୍ରୌପଦୀଙ୍କର ପାଞ୍ଚଟା ନାଁ କଣ, ଭଉଣୀ ଦ୍ରୌପଦୀଙ୍କର ପାଞ୍ଚ ନାଁ ନେଇଯାଅ ନେଇଯାଅ, ତାପରେ ଯିବା ଯାଜ୍ଞସେନୀ ଦ୍ରୌପଦୀ ଦ୍ରୌପଦୀ ପାଞ୍ଚାଳୀ ପାଞ୍ଚାଳୀ ଶୈରେନ୍ଦ୍ରୀ ଶୈରେନ୍ଦ୍ରୀ କୃଷ୍ଣା ପାଞ୍ଚ ନାଁ ନେଇଯାଉ, ଅର୍ଜୁନଙ୍କର କଥା କହିଲ ଠିକ ହେଲା ଯେ ଆଉ ଟିକେ ବାଗେଇଥାନ୍ତ ଯାହା ବି ହେଇଛି ଭଲ ହେଇଛି, କଣ କହୁଥିଲି ଏ ଯୁଗରେ ଆଜ୍ଞା କେହି କାହାକୁ ମାନିବେ ନାହିଁ, କାହିଁକି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଗୋଟାଏ ପଦ କଲମ କଲେ, କହିଲେ କଣ କଲା ଭାଇରେ ଭାଇରେ ବାପ କଥା ପୁଅ ରଖୁନି ଆଜ୍ଞା, ବଡ଼ ଭାଇଙ୍କୁ ଆଉ ସମ୍ମାନ ଦେଉନାହାନ୍ତି, ଇଏ କଳିଯୁଗରେ ଆଜ୍ଞା ଗୁରୁଜନଙ୍କ ପ୍ରତି ଆଉ ସମ୍ମାନ ନାହିଁ, ବ୍ରାହ୍ମଣ ଦେବତା ସମ୍ମୁଖରେ ଅଛନ୍ତି ଆଜ୍ଞା ମୋର ନମସ୍ୟ ପୂଜ୍ୟପାଦ ଗୁରୁ, ଇଏ ପାଲା ଜଗତକୁ ଯଦି କହିବି ଆଜ୍ଞା ମୋ ପାଇଁ ତାଙ୍କର ବହୁତ ପ୍ରଚେଷ୍ଟା, ମୁଁ ଆଜି କହିବି ଯଦି ପାଲାକୁ ଆଜ୍ଞା ମୁଁ ଆଜି ଆଗେଇଛି ପୂଜ୍ୟପାଦ ପଣ୍ଡିତ ଆଜ୍ଞା ଯିଏ ମହୋଦୟ ଅଛନ୍ତି ତାଙ୍କ ନାଁ ଧରିବାଟା ମୁଁ ଉଚିତ ମନେ କରୁନି, ଏଇ ପାଲା ଜଗତକୁ ଏଇ ଯେତେ ଗୁଡ଼ିଏ ମଞ୍ଚ ଅଛି ଯଦି ମୋତେ ଆଜ୍ଞା ଉତ୍ସାହିତ କରିଥିବେ ପ୍ରେରଣା ଦେଇଥିବେ ପୂଜ୍ୟପାଦ ଗୁରୁଦେବ ମୋର ସମ୍ମୁଖରେ ଆଜ୍ଞା ବସିଛନ୍ତି, ମୁଁ ତାଙ୍କରି ପାଦରେ କୋଟି କୋଟି ମୋର ପ୍ରଣାମ।
ତାଙ୍କ ଆଶୀର୍ବାଦ ମୋରି ଉପରେ ଥାଉ ଆଉ ସବୁବେଳେ ମୁଁ ତାଙ୍କୁ ଏମିତି ଆଜ୍ଞା ମୋର ଗୁରୁ ରୂପରେ ମୁଁ ତାଙ୍କୁ ମାନି ଆସୁଛି ଆଉ ମାନୁଥିବି ବି। ବଡ ଭାଇ ଦେବତା ବ୍ରାହ୍ମଣ ଆଚ୍ଛା ଦେବତା କ'ଣ ରହ କିଏ କିଏ ସେ ଦେବତା ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି କବି ଗୋଟାଏ ପଦ କହିଲେ କହିଲେ କ'ଣ କଲା ଗୁରୁ ବ୍ରାହ୍ମଣ ପିତା ମାତା ଗୁରୁଜନ ବ୍ରାହ୍ମଣ ବାପା ମା ଏମାନେ ଆଜ୍ଞା ଆମ ପାଇଁ ମର୍ତ୍ତ୍ୟର ଦେବତା ଏମାନଙ୍କୁ କେବେ ଅସନ୍ତୁଷ୍ଟ କଲେ ଆମର ମଙ୍ଗଳ ହବ ନାହିଁ। ବଡ଼ ଭାଇ ଥାଉ ଥାଉ ବହି ବହୁତ ଆଉ ଟିକେ ଲମ୍ବା ଅଛି ଜମା ବହିକି ମାଡ଼ି ନାହାନ୍ତି। ଉଭୟ କୂଳ ଯିବା ଭିତରେ ଆଜ୍ଞା ଧର୍ମରାଜ ଦୃଷ୍ଟ ବସିଛନ୍ତି ଆସିକି ଭୀମ ଆଜ୍ଞା ମୁଣ୍ଡିଆଟେ ମାଇଲେ ମାଇଲେ ନା କହିଲା ଧର୍ମ କଥା ମୁରୁ ପାର୍ଥ ଇଏ ମାଗିଣ ମେ ହେଲାଣି ଭୀମସେନ ମୁଣ୍ଡିଆଟା ମାଇଲେ ପାର୍ଥ କହିଲା ଆଜ୍ଞା ଅର୍ଜୁନ ଅର୍ଜୁନ ଆସିକି ବଡ଼ ଭାଇଙ୍କର ପାଦରେ ଆଜ୍ଞା ଦଣ୍ଡବତ କଲେ ଡାକିଲେ ବଡ଼ ଭାଇ ଆପଣ ଟିକେ ଆଦେଶ କରନ୍ତୁ ଆମେ ଯିବୁ ଯୁଦ୍ଧଭୂମିକୁ ଆଶୀର୍ବାଦ କରନ୍ତୁ ଭାଇ ମୋର ପଣ୍ଡିତ କଦମ୍ବ ଭଗବାନ ସ୍ୱୟଂ କୃଷ୍ଣ ହେଲା ଆଜ୍ଞା କୃଷ୍ଣ ଏ ଅର୍ଜୁନର ଥରେ ସାରଥି ସାରଥି ପାଞ୍ଚ ଜଣ ଏମାନେ ଭାଇ ଆଜ୍ଞା ଯାଉଛନ୍ତି ଗଲାବେଳେ ଆଜ୍ଞା ବାଦ୍ୟ ଶଙ୍ଖ ବାଦନ ହେଉଛି ଆଣିବା ଗୀତାରେ ଗୋଟାଏ ଶ୍ଳୋକ କିଏ କୋଉ ଶଙ୍ଖ ବଜେଇଲେ କହିଲା ପଞ୍ଚଜନ୍ୟ ଋଷି କେଶ ଦେବଦତ୍ତଙ୍କ ଧନ ପଣ୍ଡ ମହାଶଙ୍ଖ ଏ ଭୀମ କର୍ମା ବୃକ ଅନନ୍ତ ବିଜୟ ରାଜା ଇଏ କୁନ୍ତିପୁତ ଯୁଧିଷ୍ଠିର ପାଞ୍ଚ ଶଙ୍ଖକୁ ବାଦନ କରିକି ପଞ୍ଚ ପାଣ୍ଡବ ସ୍ୱୟଂ ଭଗବାନ କୃଷ୍ଣ ଆଜ୍ଞା ଆଗେଇ ଗଲେ ପଞ୍ଚଜନ୍ୟକୁ ବାଦନ କରି ପହଞ୍ଚିଲେ କୋଉଠି କୋଉଠି ନା ଦୁଇ ଦଳେ ମହାରୁ ସେ ମିଳିଲେ ସମରେ ସନ ସନ ସର କୂଳ ଚାପିଲା ଅମ୍ବରେ ଉଭୟ କୂଳ ପହଞ୍ଚିଲା ପରେ ଆରମ୍ଭ ହୋଇଛି ଆଜ୍ଞା ଯୁଦ୍ଧ ସଂଗ୍ରାମ ଖଡ଼ଗେ ଖଡ଼ଗେ ବାଜେ ଆରେ ଫଳକେ ଫଳକ ଯୁଦ୍ଧଭୂମିରେ ପ୍ରବେଶ କଲେ ଏପଟେ ଅଛନ୍ତି ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ ଏପଟେ ଆଜ୍ଞା ଦୁଶାସନ ବି ଖୋଜୁଛି କେତେବେଳେ ପାଇବ ଭୀମକୁ ଭୀମକୁ କେହି କାହା କମ ସମ ନାହିଁ ନାହିଁ ଏଇଠି ଗୋଟାଏ ପଦ ଆଣିବା ଉଭୟଙ୍କର ଆଜ୍ଞା ଭେଟ ହେଇଯାଇଛି ଭୀମ ଦୁଶାସନର ଭେଟ ହେଲା ପରେ ଘଟଣା କ'ଣ ହେଇଛି ଏ ବହିକୁ ଆଜ୍ଞା ଲେଖିଛନ୍ତି ରାଧାନାଥ ରାୟ କିନ୍ତୁ ରୂପ ଦେଇଛନ୍ତି ଆମ କେଉଁଝର କବି ରବିନନ୍ଦନ ମହାନ୍ତି କଦଳୀ ବନକୁ ଦଳି ମକେଶିକି ଗୁଣ୍ଡ କରିଦିଏ ଠିକ ଦୁଶାସନ ଆଉ ଭୀମର ଭେଟ ହେଇଯାଇଛି ଦିହିଙ୍କର ଭେଟ ହେଇଯାଇଛି ଆଜ୍ଞା ଇଏ ଖୋଜୁଥିଲା ତାକୁ ଆଉ ସିଏ ଖୋଜୁଥିଲା ତାକୁ ଯୁଦ୍ଧ ଏଇଠି ଆରମ୍ଭ ହେଇଯାଇଛି ଆଜ୍ଞା ଆରମ୍ଭ ଭିତରେ ଆଜ୍ଞା
ଏଇଠି ଭୀମ କହୁଛି ରେ ପାମର ରେ ଦୁଷ୍ଟ, ତୋର କରିଥିବା କର୍ମର ଫଳ ଏଇଠି ଭୋଗ କରିବୁ। ଆଜ୍ଞା ଏ କଥା ମୁଁ କହୁନି, ଆପଣ ମାନଙ୍କର ଏଇଠି ଆଜ୍ଞା ମାଳିକା ପ୍ରମାଣ କଲା। କହିଲା କ'ଣ, ଯିଏ ଯୋଉ କର୍ମ କରିବ ଆଜ୍ଞା ଏଇଠି ଏ ମର୍ତ୍ତ୍ୟପୁରେ ଭୋଗ କରିବ। କହିଲା କ'ଣ, ଯିଏ ଯାହା କର୍ମ କରେ ପୁଣ ସେ ଯେମିତିଆ କର୍ମ କରିଥିବା ଆଜ୍ଞା ଏଇଠି ଏଇ ମର୍ତ୍ତ୍ୟରେ ହିଁ ଭୋଗ କରିବ। ଏଠି ଭାବିବାର କିଛି ନାହିଁ, କାହିଁକି ଯେ ଯେମିତିଆ କର୍ମ କରିଛି ଦୁଃଶାସନ ଡାକିଲା ରେ ମୂର୍ଖ ରେ ବର୍ବର ଅଲବତ ଭୋଗ କରିବ, ତୋତେ କେହି ଏଠି ରକ୍ଷା କରିପାରିବେ ନା। କାହିଁକି ନା ଯୋଉଠି ଆଜ୍ଞା ଅଗ୍ନିସମୂହତା କନ୍ୟା ଦ୍ରୌପଦୀ ଯୋଉଠି ନାରୀମାନେ କାନ୍ଦନ୍ତି ଆଜ୍ଞା ନାରୀଙ୍କର ଆଖିରୁ ଯୋଉଠି ଆଜ୍ଞା ଲୁହ ବହିବ, ଶାସ୍ତ୍ର କହିଲା ଆଜ୍ଞା ସେ ପରିବାର ଧ୍ୱଂସ ହେଇଯିବ, ସେ ପରିବାର କେବେ ଆଜ୍ଞା ତିଷ୍ଠିବ ନାହିଁ। ଭୀମ କହୁଛି ରେ ଦୁଷ୍ଟ, ମନେ କର ଯୋଉ ଦ୍ରୌପଦୀଙ୍କୁ ଏଡ଼େ ବଡ଼ ଦଣ୍ଡ ତୁ ଦେଇଛୁ, କଲା କୁରୁସଭା ତଳେ ବସ୍ତ୍ର କଲା ଯେ ହରହଣ ଏଇଠି ତୁମକୁ ଗୋଟିଏ ପ୍ରଶ୍ନ ଆମର ରହିଲା, ପ୍ରଶ୍ନଟି ହେଉଛି ଏଇୟା, ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ ଅର୍ଜୁନ ଅର୍ଜୁନଙ୍କର ଦୋଷ ନାଁ କହିବ, ଦୋଷଟି ନାଁ କ'ଣ? ଅର୍ଜୁନ ଗୋଟିଏ ନାଁ ଏଇଟା ଜାଣୁଛନ୍ତି, ଦ୍ୱିତୀୟ ପାଣ୍ଡବ ବି ମୁଁ ଦୁଇଟା ନାଁ କହିଦେଲିଣି, ଆଉ ଆଟା କୁହ। ଯେହେତୁ ଲଢ଼େଇ ପାଲା ମଞ୍ଚ ମୁଁ କହିଛି, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ପାଲା ପାଇଁ ଆମର ଏଇ ଯେତେ କଳାକାର ଅଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ଏ ପାଲାକୁ ପଣ୍ଡିତ ପଣ୍ଡିତା ମାଆମାନେ ସମସ୍ତ ପୁଅ ଝିଅ ଏ ପାଲାକୁ ଆରାମରେ ଆଜ୍ଞା ଶୁଣିପାରୁଛନ୍ତି। କାହିଁକି ପାଲା ହେଉଛି ଆଜ୍ଞା ଶିକ୍ଷା, ଗୋଟାଏ ସିଟ୍ରେ ବସିକି ବାପା ମା ଭାଇ ଭଉଣୀ ସମସ୍ତେ ପୋହ କରିପାରିବେ। ପ୍ରଶ୍ନଟି ରହିଲା ଅର୍ଜୁନଙ୍କ ଦୋଷ ନା, ମୁଁ ଆଉ ଭିଡ଼ ପ୍ରଶ୍ନ ଦେଉନାହିଁ ବାବୁ। ଯେତେବେଳେ ଆଜ୍ଞା ଉଭୟଙ୍କର ଆଇ ମକଚା ମକଚି ହେଉଛି ଆଜ୍ଞା, ଦଳାଦଳି ହେଉଛି, ଏଇଠି ଭୀମ କହୁଛି ରେ ପାମର ଜାଣିଛୁ ମୁଁ କିଏ? ସଜନ ମଣ୍ଡଳୀ କଥାଟି ଆଜ୍ଞା ରହିଲା ଏଇଠି, ଯେ ପ୍ରଥମ ଯୁଦ୍ଧରେ ଭୀମ ଆଜ୍ଞା ହାରିବ, ପ୍ରଥମ ଯୁଦ୍ଧରେ ଅଭିଶାପ ଅଛି ଏ ଭୀମ ପରେ ଆଜ୍ଞା ହାରିଯିବ। କାହିଁକି ଅଭିଶାପ ଅଛି ଯେ ସତଶୃଙ୍ଗ ପର୍ବତ ଆଜ୍ଞା ତାଚ୍ଛଲ୍ୟ ସେ କରିଥିଲା, ଗୋଇଠା ଯେହେତୁ ମାରିଥିଲା ସତଶୃଙ୍ଗ ପର୍ବତ ଅଭିଶାପ ଅଛି, ପ୍ରଥମ ଯୁଦ୍ଧରେ ଭୀମ ଆଜ୍ଞା ହାରିବ। ଯେତେବେଳେ ଉଭୟକୂଳ ଯୁଦ୍ଧ ଚାଲିଛି, ଚାଲିଲା ବେଳେ କ'ଣ ହେଇଛି କହିଲା, ଦୁଃଶାସନର ରଥ ହୋଇଲା ଚୁନି ଭୂତ, ସମୁଦ ତର କଟି କ୍ଷଣେ ସେ ପାର୍ଥ ଇଆଡ଼େ ପାର୍ଥ ଏତେ ରାଗ ହଉଛି ଭୀମଙ୍କର ଆଜ୍ଞା, ଦୁଃଶାସନ ରଥକୁ ଖଣ୍ଡ ବିଖଣ୍ଡ କରିଦେଲା, ଚୁନ୍ୟଭୂତ କଲା ରାଗରେ ଦୁଃଶା। ଆରେ ଭୀମ ଦେଖେଇଲା ଗଦା ଏଇଠି ଆଜ୍ଞା, ହଉ ଆଜ୍ଞା ସମୟ ତ ଆମକୁ ଆଉ ସାଥ ଦେଉନି, ଏଇଠି ମୋର ମହାଶୟ ଆସିବେ। ହେଲା ଜଗବନ୍ଧୁ ହେ ତୁମେ ବଡ଼ କପଟି, ତୁମେ ବଡ଼ କପଟି ଜଗବନ୍ଧୁ ହେ, ତୁମେ ବଡ଼ କପଟି ଜଗବନ୍ଧୁ ହେ।
ଆମର କ'ଣ ହବ ବର୍ତ୍ତମାନ ଦୁଶାସନ ଧରିଛି ଗୋଟେ ଆଜ୍ଞା ଲୋହ ନାରାଜ ଭୀମ ସହିତ ଆଜ୍ଞା ପ୍ରବଳତାର ରାଗ ହୋଇଯାଇଛି ପ୍ରଥମ ଯୁଦ୍ଧରେ ଭୀମ ହାରିବ ଆଉ ୟାପରେ ଭୀମ କେମିତି ଚେତନା ପାଇବେ ଆଉ କେମିତି ଆଜ୍ଞା ଚେତନା ପାଇକି ଦୁଶାସନକୁ ଆଜ୍ଞା ସେ କ'ଣ କରିବେ ସେ କେମିତି ଦୁଶାସନ ରକ୍ତରେ ଦ୍ରୌପଦୀଙ୍କର ମୁକୁଳିତ କେଶ ବନ୍ଧନ ହବ ଏଇଠୁ ଏଣିକି ମୋର ମହାଶୟ ଆଗକୁ ଆଗକୁ ନେବେ ଆଉ ଏତେବେଳେ ଆଜ୍ଞା ମହାଭାରତ କଥା ମହାଭାରତରେ ମୁଖ୍ୟ ନାୟକ ଭଗବାନ କୃଷ୍ଣ ପାଲା ଭୀଷ୍ମ ଦ୍ରୋଣ ତୋଟା ଦ୍ୱୟଦ୍ରଥ ଦଳହା ଗାନ୍ଧାର ନୀଳ ହୋତ ପଳା ସଂଯୋଗ ଗ୍ରହବତୀ କୃପେଣ ବହନି କନେ ନବେଳା କୋଳା କରା ଦୁର୍ଯ୍ୟ ଭଲ ବର୍ତ୍ତିଲି ସୋତୀର୍ଣ୍ଣ ଖୋଳ ପାଣ୍ଡ ବେରଣ ଦେଇ ଯତ୍କର୍ଣ୍ଣ ଧାର ହରି ବେଣୀ ସଂଘାର କଥା ଆମେ ଆଗକୁ ନେଇଯାଇଛନ୍ତି ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ଏ ଯୁଦ୍ଧ ଭିତରେ ଦୁଃଶାସନ ଭୀମଙ୍କର ଲଢ଼େଇଟା ଆରମ୍ଭ ହେଇଯାଇଛି ଏଇ ପର୍ଯ୍ୟନ୍ତ ଯାଇଛି ଆମର କଥା ପାଲା ବହୁତ ଭଲ ଲାଗିଲା ଠାକୁରିଆ କରନ୍ତୁ ଓଡ଼ିଶାରେ ଆହୁରି ନାଁ କର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗାୟିକା କଳ୍ପନା ସ୍ୱାଇଁ ମହୋଦୟାଙ୍କୁ ଅନୁରୋଧ କରିବା ସିଏ ମଞ୍ଚ ପରିଚାଳନା କରିବେ ଏବଂ ଦମୟନ୍ତୀ ବାରିଙ୍କୁ ଅନୁରୋଧ କରିବା ସିଏ ଦର୍ଶକଙ୍କ ଦରବାରରେ ବସିବେ ଜୟ ଜଗନ୍ନାଥ ଯାଆନ୍ତୁ ସିଦ୍ଧାରଥ ଭକ୍ତି ଟିଭିର ଯେ କି ଲଢେଇ ପାଲା କେଉଁଝରରୁ ଆସିଛନ୍ତି ଆମର ମହାଶୟ ବଡ ବାପା ଲଢେଇ କରିବା ପାଇଁ ଆରେ ମହାଭାରତ କଥା ଇଏ ଦ୍ରୌପଦୀଙ୍କର କେଶ ମୁକୁଳିତ ହୋଇ ରହିଛି ତାକୁ ବନ୍ଧନ କରାଯିବ ବିଷୟ ମୁଁ ନେଇ ପହଞ୍ଚାଇ ଦେଇଥିଲି କୁରୁକ୍ଷେତ୍ର ରଣଭୂମିରେ ଅପା ମୋର ଆସିଲେ କ'ଣ କଲେ ନାଇଁ ନାଇଁ ଅପା ହେ ମହାଶୟ ଏପରି ପାଲା ହୁଏ ନା ଏ ଲଢେଇ ପାଲାଟି ଲଢେଇ ଲଢେଇ ପାଲା ବାଦର ବିବାଦ ଆମେ ବିଷୟକୁ ଆଗେଇ ନେବା ଆଗ ଟିକେ ତାଙ୍କ ପ୍ରଶ୍ନର ଉତ୍ତର ସମାଧାନ କରିଦେବା ମହାଶୟ ଆମକୁ ପ୍ରଶ୍ନ ଦେଇଛନ୍ତି ଯେ ଅର୍ଜୁନଙ୍କର ଦଶଟା ନାମ ସେ ଦଶଟା ନାମ କ'ଣ କ'ଣ ପ୍ରଥମରେ ହେଲେ ଅର୍ଜୁନ ଦ୍ୱିତୀୟରେ ହେଲେ ସବ୍ୟସାଚୀ ତାଙ୍କର ନାମ ରହିଲା କିରୀଟି ଧନଞ୍ଜୟ କୃଷ୍ଣ ପାର୍ଥ ବୃହନଳା ଏହିପରି ଦଶଟା ନାମ ତାଙ୍କର ଆଜି ତାଙ୍କର ପ୍ରଶ୍ନର ଯାହା ଆମେ ଜାଣିଥିଲେ ସମାଧାନ କରିଦେଇଛେ ମହାଭାରତର କୁରୁକ୍ଷେତ୍ରରେ ଯାଇ ଉପସ୍ଥିତ ହୋଇଯାଇଛନ୍ତି ଦୁଇ ଦଳ ଗୋଟିଏ ପାଣ୍ଡବ ପକ୍ଷ ଆଉ ଗୋଟାଏ ହେଉଛନ୍ତି କୌରବ ପକ୍ଷ ଏଇ ଦୁଇ ଭିତରେ ଚାଲିଛି ସଂଘର୍ଷ ଦୁଶାସନ ସହିତ ଭୀମର ଲଢେଇ ଯେତେବେଳେ ଭୀମସେନ କୁରୁକ୍ଷେତ୍ର ଯାଇ ଉପସ୍ଥିତ ହୋଇଗଲ ରଥ ଗଜ ନେଇ ଏବଂ ସେପଟେ ମଧ୍ୟ ଦୁଶାସନ ଆସି ଉପସ୍ଥିତ ହୋଇଯାଇଛନ୍ତି ଯେତେବେଳେ ଉପସ୍ଥିତ ହୋଇଗଲେ ଦୁଶାସନକୁ ଦେଖି ଭୀମ ଆଜି ଗର୍ଜନ କରି ଉଠିଲେ ଏହି ସମୟରେ ଦୁଇ ଜଣଙ୍କ ଭିତରେ ଯେତେବେଳେ ସଂଗ୍ରାମ ଚାଲିଛି କାଳଚକ୍ର ପରିକା ଭୀମର ଆଖି ଘୁରୁଛି ଲାଲ ଲାଲ ଦେଖାଯାଉଛି ଏହି ସମୟରେ ଭୀମ ଦୁଶାସନ ଉପରକୁ ଗର୍ଜି ଯାଇଛି ଦୌଡ଼ି ଯାଇଛି ଦୁଶାସନ ଉପରକୁ
ଦୁଶାସନ ମଧ୍ୟ ଦୌଡ଼ି ଆସିଛି। ଦୁହିଁଙ୍କ ଭିତରେ ଗୋଟେ ସଂଘର୍ଷ ହେଇଯାଇଛି। ଯେତେବେଳେ ଲଢ଼େଇ ହେଇଛି ଏହି ସମୟରେ ଗଙ୍ଗାଧର ମେହେର କିଚକ ବଦ୍ଧ କିପରି ଲଢ଼େଇଟା ହଉଛି ପଦାଘାତ କରିଥିଲେ। ସେଇ ସମୟରେ ସପ୍ତ ଋଷି ସପ୍ତଶୃଙ୍ଗ ଋଷି କହିଲେ କହିଲା ରେ ଛୋଟ ଅବସ୍ଥାରୁ ତ ଇଆର ଏତେ ଶକ୍ତି ଶକ୍ତି ଅଛି ତାହେଲେ ବଡ଼ ହେଲେ କ'ଣ ନ କରିବ। ତେଣୁ ସେ କହିଲେ କହିଲେ ତମେ ଯୋଉଠି ଯୁଦ୍ଧ କରିବ ପ୍ରଥମରେ ତମେ ହାରିବ ହାରିବ। ତେଣୁ ପ୍ରଥମ ଯୁଦ୍ଧରେ ଭୀମ ହାରିଣ ଛଇ ଦ୍ୱିତୀୟ କଥାରେ ଉଲ୍ଲେଖ ହୋଇଅଛି ସେହି ପ୍ରଥମ ଯୁଦ୍ଧରେ ଭୀମ ହାରେ ବୋଲି ମହାଭାରତରେ ଉଲ୍ଲେଖିତ ହେଇଛି। ତେଣୁ ପ୍ରଥମ ଯୁଦ୍ଧରେ ଭୀମ ହାରିଛି। ଯେତେବେଳେ ପ୍ରଥମ ଯୁଦ୍ଧରେ ଭୀମ ହାରିଛି ଏହି ସମୟରେ ଏ ପାଣ୍ଡବ ମାନେ ଯେତେବେଳେ ଦେଖିଲେ ଯେ ଭୀମ ତଳେ ପଡି ଯାଇଛି ଦୁଶାସନ ତଳେ ପକାଇ ଯାଇଛି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଥରିବାକୁ ଲାଗିଲେ ସମସ୍ତେ କାନ୍ଦୁଛନ୍ତି। ପାଣ୍ଡବ ଯେତେବେଳେ କାନ୍ଦୁଛନ୍ତି କୌରବ କୁଳ ସେତେବେଳେ ହସୁଛନ୍ତି କୌରବ କୁଳ ଅତି ଆନନ୍ଦରେ ନାଚୁଛନ୍ତି। ଦୁଶାସନ କହୁଛି ଗଲା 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 ଭୀମ ଆଜି ଗଲା ଆଉ ରହିବନି ଆଜି ଭୀମ ଆଜି ଆଉ ଅଛି ନା ସରିଲା। ଦୁଶାସନ ଯେତେବେଳେ ଏ କଥା କହୁଛି ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନ ନକୁଳ ସହଦେବ କୃଷ୍ଣ ସମସ୍ତେ କାନ୍ଦୁଥିବା ଭିତରେ ସହଦେବ କହି ଦେଉଛନ୍ତି କହିଲେ ହେ ଅନ୍ତର୍ଯ୍ୟାମୀ ହେ ପ୍ରଭୁ ହେ ପରମ ବ୍ରହ୍ମ ଆପଣ କାନ୍ଦୁଛନ୍ତି ଆପଣ ହେଉଛନ୍ତି ଜଗତର କର୍ତ୍ତା ଆପଣ ଯଦି କାନ୍ଦିବେ ମୁଁ କାହାକୁ କ'ଣ କହିବି କହିବି। କୃଷ୍ଣ କହିଲେ ସହଦେବ ଆଜ୍ଞା ଆରେ ଭୀମର ଏପରିକା ଅବସ୍ଥା ଆମେ ସମସ୍ତେ କାନ୍ଦୁଛୁ ଅଥଚ ତୁ ହସୁଛୁ ହେଲେ କାହିଁକି ହସୁଛୁ। ସହଦେବ କହିଲେ କହିଲେ ତୁ କି ନ ଜାଣୁ କି ନାଥ ଜଗତର ସ୍ୱାମୀ ଜଗତର ସ୍ୱାମୀ ନାଥ ଜଗତର ସ୍ୱାମୀ କାନ୍ଦେ କାନ୍ଦେ ତୁହିଁ ନାଥ ଅଟୋ ଅନ୍ତର ଜ୍ୟାମୀ ଅଟୋ ଅନ୍ତର ଜ୍ୟାମୀ ନାଥ ଅଟୋ ଅନ୍ତର ଜ୍ୟାମୀ। ତୁ କ'ଣ ଭୀମର ବଳ ଜାଣିନୁ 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 ପ୍ରଭୁ ଆରେ ଭୀମର ବଳ କେତେ କେତେ ଏ ଜଗତରେ କେହି ନ ଜାଣିଲେ ତମେ ପରା ପ୍ରଭୁ ଜାଣିଛ ତମେ ଜାଣିଶୁଣି କାନ୍ଦୁଛ ହେ ଜଗତର ସ୍ୱାମୀ ଆଜ୍ଞା ଆଜ୍ଞା ହେ ଜଗତର ନାଥ ନାଥ ତମେ ଆଉ କାନ୍ଦନି କାନ୍ଦନି ତମେ ଏଇଠି ଭୀମର କିପରି ଶକ୍ତି ଫେରି ଆସିବ ଆଜ୍ଞା ଆଜ୍ଞା ସେଇ ଚିନ୍ତା କର କର କର। ଯେତେବେଳେ ସୂଚାଇ ଦେଲା ସହଦେବ ଏଇ ସମୟରେ ଆଜି ଜଗତ ଠାକୁର ପରମ ବ୍ରହ୍ମ ଜଗତବାସୀ ଯାହାକୁ ଡାକୁଛନ୍ତି ସେ କଲେ କ'ଣ ନା ବଜେଇ ଦେଲେ ତାଙ୍କ ହାତର ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ବଜେଇ ଦେଇଛନ୍ତି ସେଇ ପଞ୍ଚଜନ୍ୟ ଶଙ୍ଖ ଭିତରେ ସେ ସବୁବେଳେ କହି ଉଠିଲେ ଯେ ସପ୍ତଶୃଙ୍ଗ ସପ୍ତଶୃଙ୍ଗକୁ ତମେ ସ୍ମରଣ କର ଭୀମର କର୍ଣ୍ଣରେ ଯେତେବେଳେ ବାଜିଲା ଭୀମ ସପ୍ତଶୃଙ୍ଗକୁ ଯେତେବେଳେ ସ୍ମରଣ କଲେ ଏହି ସମୟରେ ଜାଗ୍ରତ ହେଇଗଲେ ଉଠିଲେ ଭୀମ ଦୁଶାସନ ଯେତେବେଳେ ପଡ଼ିଛନ୍ତି ଭୀମ ଚେତା ପାଇଗଲେ ସଚେତ ହେଇ ଦୁଶାସନକୁ ଯାଇ ଲେଉଟାଇ ଦେଲେ
दुशासन को जितने उठे दुशासन कौन छोटिया बीर हाँ दुशासन सहित भीमराज चल रहा लड़े आज्ञा आग है धनु लड़े धनु लड़े पर भीम कहला अस्त्र छाड़ दे गदा छाड़ दे तोर मोर सहित युद्ध हम हम मो बापा माने आज भीम सहित दुशासन चली युद्ध किपर युद्ध टा हूँ आज भीम सहित दुशांकर युद्ध चली बाहू सहित बाहू जानू सहित जानू पाद सहित पाद छाती सहित छाती लड़े कर चली समय दुई वीर एपर युद्ध कर भीमसेन मारि बसी कहुची हे दुसा मने पड़ुची तोर मने पड़ी सही कथा आज तो ठमो प्रतिशोध नबी कौ समय रे प्रतिशोध कौ समय रे मने पड़ुची तोर कुरुसभा तोर कथा कुरुसभा जेते बेले कुरुसभा रे जाई पंचालिंकर केश को धरी ए सभा मध्य को नै आसी थिले सही समय रे कथा तोर मने पड़ुची रे दुष्ट पामर आज मु तते उचित शिक्षा देबी आज तते कदापि छाड़ी ना कुरु सभा तल रे द्रौपदी जो केश को तु धरीथिलु सेठी जो काकुती मिनती होई द्रौपदी आम पांच भाई को डाकुथिले आमर किछि उपाय नथिला द्रौपदी को रक्षा करिबा पाहि आमर कोनोसी उपाय नथिला द्रौपदी डाकी परम ब्रह्म बसी कुरुसभा तल रे देखीदे दुशासन वस्त्र टाणुची हे मोर ज्ञानी महोदय आज पाला हूँ शिक्षा ए सारा संसार समस्ते पाला को उपभोग कर गोटे नारी सबकि गोटे नारी सबकि ध्वंस कर दिए सत्य युगर जन नारी थिले जे कि महिषासुर को बद्ध करते से होती जगत जननी माँ दुर्गा जो नारी थिले से उठन्ति जगत जननी मा सीता तांको पई सवंश रावण ध्वंस हला द्वापर युग रे यज्ञ सेनी द्रौपदी को पई आज कौरव वंश नाश हबो ए कलि युग रे सहस्र नारी को पई आज कलि युग सहार आपणंकर मालिका उचित नंद दास कहिले नारी मुकुला करिबे केसो नारी मुकुला करिबे केसो नारी मुकुला करिबे केसो ए थकु अच्युत करिबो किसो ए थकु अच्युत सहस्र नारी केसो मुकुला करिबे एई परि सहस्र महिषासुर विनाश होइबो सबु महिषासुर मरि जिवे आज सही द्रौपदी प्रतिज्ञा करि छिले दुशासन रो रक्त रे मु बेणी को बांधिबे से कुरुसभा तलर कथा द्रौपदी एत बेले देखीदे पांच पांच जन स्वामी को डाकुं तुम्हें मत रक्षा कर तुम्हें मत रक्षा कर हेले कौनसी स्वामी शुणी नथिले समस्त मुख गुड़ाक तल को हो जाइला पितामह भीष्म को मध्य डाकी थिले पितामह भीष्म मध्य सुनी नथिले तांकर कोनोसी उपाय नथिला एही समय रे देखिले माने मते केही रक्षा करि परिबे डाकी देले से जगत ठाकुर परम प्रेममय केशव वासुदेव कृष्ण को कहले हे प्रभु मो डाक उपदेश सुन जदि तमे एठी न सुनिबो तमे जदि मते रक्षा न करिबो आउ भए संसार रे मते के रक्षा करिबो डाकी दउछंती कले बाधेला जाने क्षमा कारण हिले रमा बाधेला जाने क्षमा कारण हिले रमा
महाप्रभु द्रौपदी आज दुई हाथ को जोड़ी नहंती गोटे हाथ और ऊपर रखी मुख्य जो ऊपर रखी आज वस्त्र को टाणी करी धरी छंती गोटे हाथ रे से कालिया शांत चक्का डोलिया को डाकु छंती कहले हे प्रभु आज कुरुष भात रे जेते बले मोर लज्जा निवारण करा जाउची तुमको कोनेटा देखा जाउनी प्रभु आज तुम्हें केवल मत रक्षा कर कहीं मो डाकटा शुणु कहीं आज से द्रौपदी से कुरुष भातल प्रेम प्रेमय केशव वासुदेव कृष्ण को डाकि चंदन हजूरी गोटाए पद आज डाकुंट द्रौपदी कले पांडवा प्रिया द्रौपदी काकुति मिनती होई परम ब्रह्म को जते डाकी दै छी सेई समय रे कृष्ण केशव कले निज को त निज रक्षा हवा पई समर्थ होई छी मु बा कोन रखिबे काहे कि ना जते द्रौपदी समर्पण भावना आनी छंती से पर्यंत अंतर जी आमे नारायण सुनु नहंती से समस्तंकर अंतर कथा जानंती सेथि पई तंकर नामटा होउ छ अंतरजामी अंतरजामी तेणु यही समय जिते बड़े द्रौपदी दुई हाथ को टेकी दे समर्पण भाव नहीं आसिले सबकि प्रभु पाद तले समर्पी समर्पण कर देवा भितर आज से जगत ठाकुर परम ब्रह्म दे कोटे वस्त्र मन पड़े अरे द्रौपदी जिते बड़े अति विकल रे चित्कार करी डाकु थिले सेई समय रे हम पांच भाई किछि करि परिनु थी किंतु आज मु तते छाड़ी भी छाड़ीबी आज कदापि तते छाड़ीबी ना आज तोर बाहु दीटा को पाड़ी देबी एई समय रे दुशासन कले कोन ना का डाकी देले सहदेव जा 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 द्रौपदी बांधी बांधी केश को बांधी बांधी
ଆଜ୍ଞା ପାଇ ଶୀଘ୍ର ଏବେ ସହଦେବ ଗଲେ ଯାଇ ଏବେ ଦ୍ରୌପଦୀଙ୍କୁ ନେଇଣ ଆସିଲା ଭାଇଙ୍କର ଆଜ୍ଞାଙ୍କୁ ମାନି ସହଦେବ ଯାଇ ଉପସ୍ଥିତ ହେଇଗଲା ଦ୍ରୌପଦୀଙ୍କ ନିକଟରେ ଡାକିଦେଲା ଅତି ଆନନ୍ଦିତ ହୋଇ ଦ୍ରୌପଦୀ ଚାଲି ଆସିଲେ ଯେତେବେଳେ ଚାଲି ଆସିଛନ୍ତି ଏଇ ସମୟରେ ଦୁଶାସନ କଲା କ'ଣ ଦୁଶାସନ କହୁଛି ଭାଇ ମୋତେ ଛାଡ଼ିଦେ ଭାଇ ମୋତେ ଛାଡ଼ିଦେ କିନ୍ତୁ ଭୀମରାଗର ଗର୍ଜନ କରୁଛି ଭୀମ କହୁଛି ତତେ ଆଜି କଦାପି ଛାଡ଼ିବିନି ଡାକି ଦଉଛି କହୁଛି ହେ ହେ ଦ୍ରୌପଦୀ ଚିହ୍ନ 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 ବଡ ବାପା ପଦ ବୋଲିଛନ୍ତି କହିଲା ଚିହ୍ନ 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 ଏଇ କ'ଣ ସେଇ ଦୁଶାସନ କି ଏବଂ ଭୀମ ଡାକିଦେଲେ ଏ ତିନି ପୁରରେ ଯଦି କେହି ଅଛ ଆଜି ଦୁଶାକୁ ବଞ୍ଚାଇବା ପାଇଁ ତାହେଲେ ଆସ ଆସ ମୋ କବଳରୁ କିଏ ବଞ୍ଚାଇବ ସ୍ୱର୍ଗ ମର୍ତ୍ତ୍ୟା ପାତାଳ ତିନି ପୁର ଯଦି କିଏ ଅଛ ମୋ ସମ୍ମୁଖକୁ ଆସ ଆସ ଆଜି ଦୁଶାସନକୁ ବଞ୍ଚାଅ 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 ଦେଖିବି ହେ କୃଷ୍ଣ ତମେ ବଞ୍ଚାଇବ ତମେ ପାରିବ ହେ ଅର୍ଜୁନ ତୁ ବଞ୍ଚାଇବୁ ବଞ୍ଚାଇବୁ ଏଇ ସମୟରେ ଭୀମ ଯେତେବେଳେ ସମସ୍ତଙ୍କୁ ଡାକିଛନ୍ତି କେହି ଆଜି ଆସିଲେ ନା ଦୁଶାସନକୁ ବଞ୍ଚାଇବା ପାଇଁ ଏଇ ସମୟରେ ଦୁଶାସନର ବକ୍ଷ ଉପରେ ବସିଛି କିପରି ବସିଛି ଆଜି ଭୀମର ଅତି ରୋଗ ଅତି ରାଗ କ୍ରୋଧ ଚାଲି ଆସିଛି କାହିଁକି ନା ଦୁଶାସନ ଯୋଉ ହାତରେ ଦ୍ରୌପଦୀଙ୍କୁ ଟାଣି ଆଣିଥିଲା ସେଇ ହାତରେ ଆଜି ତାର ବାହୁକୁ ଉପାଡ଼ିବ ପ୍ଲାସିରେ କର ଦେଇ ଭୀମ ଦକ୍ଷ ହସ୍ତ ଭିଡ଼ ଭୀମ ଆଜି ଦୁଶାସନର ବକ୍ଷ ଉପରେ ଛିଡ଼ା ହୋଇ ଦକ୍ଷିଣ ଅଙ୍ଗଟାକୁ ଭିଡ଼ି ଦେଲା ଦକ୍ଷିଣ ହସ୍ତଟାକୁ ଯେତେବେଳେ ଟାଣି ଦେଇଛି ଫିଙ୍ଗି ଦେଲା ତାକୁ ଏଇ ସମୟରେ ବାମର ହସ୍ତକୁ ମଧ୍ୟ ଟାଣିଲା ଆଉ ଗୋଟେ ହାତ ଯୋଉ ବାମ ହସ୍ତଟାକୁ ଟାଣି ଦେଲା ଦୁଇଟା ହାତଟା ଆଜି ଫିଙ୍ଗି ଦେଲା ଆକାଶକୁ ଆକାଶ ମାର୍ଗରେ ଆଜି ସ୍ୱନ ପକ୍ଷୀ ଥିଲା ଦୁଶାସନର ଦୁଇ ହାତକୁ ଝାମ୍ପ ମାରି ନେଇଗଲା ଡାକିଲା ହେ ଦ୍ରୌପଦୀ ଏଥର ଦୁଶାସନ ରକ୍ତରେ ତମେ ବେଣିକି ବାନ୍ଧ ଏଇ ସମୟରେ ଦୁଶାର ହାତ ଯେତେବେଳେ ଉପାଡ଼ି ଦେଇଛନ୍ତି ଦୁଶାସନର ରକ୍ତରେ ଦ୍ରୌପଦୀ ବେଣୀ ବାନ୍ଧିଲେ କିଛି ରକ୍ତ ଭୀମ ପିଇଲେ ଏବଂ ଦ୍ରୌପଦୀ ଅତି ଆନନ୍ଦିତ ହେଲେ ଦୁଶାସନ ବିନାଶ ହେଲା ଦୁଶାସନ ଯେତେବେଳେ ବିନାଶ ହେଇଛି ଏଇ ସମୟରେ ଦ୍ରୌପଦୀ ଯାଇ ଯମୁନା ନଦୀରେ ସ୍ନାନ କରି ଅତି ସୁନ୍ଦର ଭାବରେ ପାଞ୍ଚ ଭାଇଙ୍କ ସାଙ୍ଗରେ ଫେରି ଆସୁଛନ୍ତି ଏଇଠାରୁ ଅତି ଆନନ୍ଦିତ ହୋଇ ଦୁଶାସନ ଯେତେବେଳେ ବିନାଶ ହେଇଛି ପାଣ୍ଡବ ମାନେ ନୃତ୍ୟ କରିବାକୁ ଲାଗିଲେ ସମସ୍ତେ ଅତି ଖୁସିରେ ରହିଛନ୍ତି କଲା ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ ଆହା ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ ବାହ ବହୁତ ସୁନ୍ଦର ଉଭୟ ଗାୟିକା ଆମ ମଞ୍ଚରେ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି ସେଇଠି ଗୋଟିଏ ପଦ ଯଦି ଆମେ ଗାଇଦେଇଥାନ୍ତେ କବି ମଞ୍ଜୁଳ ବସୁଙ୍କ ଲେଖା ଦୋଳାଇ ଯେ ଦିନ ଗ୍ରାହକୁ ଛେଦିଲ କିଥିଲା ଗଜର ଧନ ବିନ୍ଦୁଏ ମାତର ତରଳ ଲୋତକ ଟଳାଇଲା ତୁମ୍ଭ ପ୍ରାଣ ହେ ହରି ଢାଳୁ ଅଛି ଏତେ ନେତ୍ର ବାରି ହେ ହରି କର୍ଣ୍ଣ ଦିଲ କି ପଥର କରି ହେ ହରି
यज्ञ सेनि तुम्भ परिचारी। ये यज्ञ सेनि तुम परिचारी से दिन महाप्रभु महाबाहु कोटी वस्त्र देदेइथिले बीच राजसभा। ये तो प्रभुं को लीला जा हूं ना कहीं कि उभय गायिका उभय दल संगीताचार्य माने अति सुंदर परिवेषण करिसंती। आपण माने सुनुथिले पाला मु भी सुनुथिले पाला। आज ओ समय साथ दउनी आज पई विदाय पुणी आगामी अध्याय को अपेक्षा। जय जगन्नाथ प्रणाम। दिन जन संरक्षण महाबाहु हरि बोल हुळ हुळ दियंतु भारतर दुख दूर हेउ।